ଦେଖନ୍ତି ତ ସାଙ୍ଗମାନେ ଆଜି ନୂଆ ବର୍ଷ ତ ଦେଖିବା ସେ କପଡ଼ା ଟିକେ ଆଜି ଭଲ ପିନ୍ଧିଛି କାହିଁକିନା ଏମିତି କପଡ଼ା ପିନ୍ଧିବା ପାଇଁ ମଧ୍ୟ ବର୍ତ୍ତମାନ ଆମେ ଯୋଗ୍ୟ ନୁହେଁ କାହିଁକିନା ଆମର ସେତିକି ଅକାତ ହେଇନି ଏବେ ଚିରା ଫଟା କପଡ଼ା ଏଠି ମାନେ କପଡ଼ା ପତ୍ର ଆଜି ନୂଆ ବର୍ଷ ତେଣୁକରି ସବୁ ସଫାସୁତୁରା କରିଦେଇଛି ତେଣୁକରି କପଡ଼ା ପତ୍ର ବି ନଥିଲା ତେଣୁକରି କିଛି ନୂଆ ପିନ୍ଧିବାକୁ ପଡ଼ିଲା ଆଜି କାହିଁକିନା ନୂଆ ବର୍ଷରେ ତ ସେଥିପାଇଁ ନୂଆ ପିନ୍ଧିଲି ଆଉ ଏଇଟା ଆମର ଦେଖିବା ଗୋଟେ ଗାଁ ଭିଉଟା ସନ୍ଧ୍ୟା ହେଇଗଲାନି ତ ସାଙ୍ଗମାନେ ଏଠି ମୁଁ ସ୍କୁଟର ଶିଖେଇଥିଲି ଏପର୍ଯ୍ୟନ୍ତ ଉଦା ଅଛି ଏଗୁଡ଼ା ଦେଖିବାକୁ ଏଇଠି ଏତିକି ଉଦା ଅଛି ଏଗୁଡ଼ା ଶୁଖିଯାଇଛି କିନ୍ତୁ ଏତିକି ଉଦା ଅଛି ତ ତା'ର କଭ ଗୁଡ଼ା ହେଉଛି ସେଗୁଡ଼ାକ ଉଦା ଅଛି ଆଉ ଦେଖିବା ମତେ ଆମର ଛାତ ଉପରେ ଯେଉଁ ମୁନିଆ ଗଛ ଗୋଟେ ଅଛି ସାଇଡ଼୍ ଉପରେ ଛାତ ଉପରେ ନାହିଁ ସାଇଡ଼୍ରେ ଗୋଟେ ମୁନିଆ ଗଛ ଅଛି କାଉମାନଙ୍କ ଦେହ ବାସ ଦେହ ହଗିକି କେମିତି କରୁଛନ୍ତି ଅବସ୍ଥା ନାହିଁ ଆଉ କିଛି ଛାତର ଅବସ୍ଥା ନାହିଁ ଏଗୁଡ଼ାକ ବର୍ଷା ଦିନ ହେଇଗଲେ କ'ଣ ହେବ ଯେଉଁ ହଗି ଥାଉଛନ୍ତି କାଉ ଗୁଡ଼ା ଏଥିରୁ ଗଛ ହେଇଯାଉଛି ସେଇଟା ପୁଣି ବିଜାରିଆ ଏଠି ଦେଖିବା ତ ଗୋଟେ ଗଳିଟି ଅଛି ଗଛ କେମିତି ମାଳି ଅଛି ଦେଖିବା ଏଇ ଛାତକୁ ମାନେ ଏଗୁଡ଼ା ସଫାସୁତୁରା କରିବାକୁ ପଡ଼ିବ ଟିକେ ତ କାଲି ତ ଆସିଲି ଗାଁକୁ ଦେଖିବା ଆଜି ନୂଆ ବର୍ଷ ତେଣୁକରି ସବୁ କପଡ଼ା ପତ୍ର ସଫା ହେଲା ଆଉ ସାଇଡ଼୍ଟା ଟିକେ ସଫା କରିଦେବା କାଲି ଆଡ଼କୁ ମୋତେ ତ ମାନେ ଘାସ ହେଇଥିଲେ ଗୋଟେ ଅଲଗା ପାଦ ଦିନେ କ'ଣ ବଡ଼ ବଡ଼ ଗଛ ହେବା ଥିବ ବୋଲେ ସେ ଯେଉଁ ଦେଖିବା ସେ ଗଛ ନା ଜାଣେ ସେ କୋଣେ ଗୋଟେ ଅଛି ସେଇଟା ବଡ଼ ଗଛ ହେଉଛି ଗଣ୍ଡି ହେଇଗଲେ ବିଜାରିଆ କାନ୍ଥ ଫାଟିଦେବ ତେଣୁକରି ସଫାସୁତୁରା କାଲିକି କରିଦେବା ଛାତ ପୁରା ଗୋଟେ ବେକାର ହେଇକି ଅଛି ଦେଖିବା ଏଇଟା ଆମର ହାଲତ ଭାଇ ଘରର